ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଦେଖୁଛନ୍ତି ତ ଭୋର 4ଟା ହେଇଛି। ଆଗରୁ ମୁଁ ଉଠିକି ମୁଁ କିଛି ଚିତା ବି ପକାଇ ଦେଇଥିଲି, କୁଟି ଫୁଟି କାଟି ଦେଇଥିଲି। ତାପରେ ଦେଖିପାରୁଥିବେ କେତେ ଜୋରରେ ତ ବର୍ଷା ତ ଲାଗିକି ରହିଛି। ମା' ଗାଧୋଇ ନଥିଲା, ତାପରେ ମା' ଗାଧୋଇକି ଆସିଲା। ମା' ଗାଧୋଇ ସାରିଲା, କାହିଁକିନା ମୁଁ ବାପ ଘରେ ଅଛି, ମୁଁ ବସେଇବିନି, ମୋ ମା' ବସେଇବେ। ତାପରେ ମା' ଗାଧୋଇକି ଆସିଥିଲା, ମା' ବସେଇଲେ ଠାକୁର। ମା' ବସେଇ ଦେଲା ପରେ ମୁଁ ଚିତା ଫିତା ଟିକେ ପକାଇ ପକାଇ ଦେଇଥିଲି। ତାପରେ ମା' ଆସିକି ଠାକୁର ଫାକୁର ବସେଇଲେ, ମୁଁ ତାଙ୍କୁ ସାହାଯ୍ୟ କିଛି କଲି। ସାହାଯ୍ୟ କରିସାରିଲା ପରେ ତାପରେ ଆମେ ଲାଗି ପଡ଼ିଥିଲୁ ପିଠା ପିଠା କରିବାରେ। ପିଠା ପିଠା କଲୁ। ପିଠା ପିଠା କରିସାରିଲା ପରେ ତାପରେ ଆଣିକି ମା' ଭୋଗ ଦେଇଥିଲେ। ମୁଁ ବହି ଫହି ପଢ଼ି ଦେଇଥିଲି, ମା' ଭୋଗ ଦେଇଥିଲେ। ତାପରେ ଭୋଗ ଦେଇ ସାରିଲା ପରେ ତାପରେ ମୁଁ ଟିକେ ନମସ୍କାର ହେଇଯାଇଥିଲି, କାହିଁକିନା ମୁଁ ବ୍ରତ ଓଷା ବ୍ରତ ପାଳୁଛି। ମୁଁ ଟିକେ ନମସ୍କାର ହେଇଯାଇଥିଲି। ତାପରେ ମୁଁ ସେଇଠି ସେଇ ଠାକୁର ଘର ପାଖରେ ବସିକି ଟିକେ ମାଆଙ୍କ ପ୍ରସାଦ ଟିକେ ମୁଁ ପାଇଥିଲି। ପ୍ରସାଦ ପାଇକି ମୋ ଭୋଗ ମୁଁ ମାନେ ମୋ ବ୍ରତଟା ଯେଉଁଟା ମୁଁ ଭାଙ୍ଗିଥିଲି। ତାପରେ ଦେଖିପାରିବ ପିଠା ବି ସବୁ ଆମର ହେଇ ବି ସାରିଥିଲା, ଆଉ ପିଠା ବି ବହୁତ ସୁନ୍ଦର ବି ହେଇଥିଲା, ଟେଷ୍ଟ ବି ଲାଗୁଥିଲା। କାହିଁକିନା ମାଆଙ୍କର ବି ଯାହା ବି ଭଲ ମନରେ କରିବ, ସବୁ ହିଁ ଭଲ ହିଁ ଆସିବ। ଜଗନ୍ନାଥ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।